ସେଇଟା ଆମେ କାଲି ଲିଷ୍ଟଟା ଆମେ ଦେଇଥିଲୁ, ଯେଉଁଠି ଆମର ମୟୂରଭଞ୍ଜ ଜିଲ୍ଲା ଏବଂ କେତେଟା ଜିଲ୍ଲାରେ, ପ୍ରାୟ ଅଧିକାଂଶ ଜିଲ୍ଲାରେ ଆମର ସେକେଣ୍ଡ ଡୋଜ୍ କଭରେଜ୍ଟା ପ୍ରାୟ ସମାନ ରହିଛି। ଆମର ଯେଉଁ 16 ଲକ୍ଷ ଡ୍ୟୁ ଅଛନ୍ତି, ଅଧିକାଂଶ ଜିଲ୍ଲାରେ ପ୍ରାୟ ଅଛି, ମାନେ ଡ୍ୟୁ ଡୋଜ୍ ଅଛି, ସେମାନଙ୍କୁ ଆମେ କହିଛୁ ଅଗ୍ରାଧିକାର ଭିତରେ ସେମାନଙ୍କୁ ଦେବା ପାଇଁ। ନା ଥାର୍ଡ଼ ୱେଭ୍ ପାଇଁ ଆମର ଯେଉଁଟା ପ୍ରେଡିକ୍ସନ୍ କରିଛନ୍ତି ଯେ ଶିଶୁମାନଙ୍କର ସଂକ୍ରମଣ ବେଶୀ ରହିବ, ତା ଅନୁସାରେ ତା'ର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇସାରିଛୁ, ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ତା ପାଇଁ କେତେ ଆମର ବେଡ୍ ଦରକାର ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ହୋଇସାରିଛି। ତା ପାଇଁ ଆମର ଇକ୍ୟୁପମେଣ୍ଟସ୍, ଭେଣ୍ଟିଲେଟର୍, ଅକ୍ସିଜେନ୍, ଡ୍ରଗ୍ସ ସମସ୍ତ ଅଲରେଡ଼ି ଆମର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ କରିବା କଥା, ଟ୍ରେନିଂ ଆମର ଅଲରେଡ଼ି ଆଜି ହେଉଛି ଲାଷ୍ଟ ଦିନ ଟ୍ରେନିଂର, ଯେଉଁଥିରେ କି ଆମେ ସବୁ ପେଡିଆଟ୍ରିସିଆନ୍, ମେଡ଼ିକାଲ ଅଫିସର, ଷ୍ଟାଫ୍ ନର୍ସ ସମସ୍ତଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ। ନୂଆ ଗାଇଡ଼ଲାଇନ୍ ସାର୍ କ'ଣ, କେଉଁ ବିଷୟରେ? ହଁ ନା, ସେଇଥିରେ ଆମେ ଯେଉଁଟା ଆମର ବେସିକ୍ ପ୍ରିନ୍ସିପଲ୍ ଅଛି, ଗହଳି କରିବେ ନାହିଁ, ମାସ୍କ ବ୍ୟବହାର କରିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତେ ଯେତେ ଶୀଘ୍ର ଭ୍ୟାକ୍ସିନ୍ ନେବା ପାଇଁ ଚେଷ୍ଟା କରିବେ। ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି, ଆସ୍ତେ ଆସ୍ତେ ଖୋଲିଲାଣି, ତେଣୁକରି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କେମିତି ଆମେ ଭ୍ୟାକ୍ସିନେଟ୍ କରିବୁ, ତା ପାଇଁ ଗାଇଡ଼ଲାଇନ୍ ଦିଆହେଇଛି ସବୁ ଜିଲ୍ଲାକୁ। ସେମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ସାଙ୍ଗରେ କନ୍ସଲ୍ଟ କରିବେ, କରିକିରି ସେମାନଙ୍କର ଯେଉଁ ସଫ୍ଟୱେର୍ ଅଛି ୟୁ ଡାଇସ୍ ପ୍ଲସ୍, ସେଇଥିରୁ ସେମାନେ ଦେଖିବେ କେତେଜଣ ସେମାନଙ୍କର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ଆଉ କେତେ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଲେଣି, ଆଉ କେତେ ଭ୍ୟାକ୍ସିନ୍ ନେବା ପାଇଁ ବାକି ଅଛନ୍ତି। ତା ଅନୁସାରେ ସେମାନେ ଗୋଟେ ମାଇକ୍ରୋ ପ୍ଲାନ୍ କରିବେ, ସେମାନଙ୍କ ପାଇଁ ସ୍ପେଶାଲ CVC କରିକି ସେମାନଙ୍କୁ କେମିତି ଯେତେ ଶୀଘ୍ର ଭ୍ୟାକ୍ସିନେଟ୍ କରିବେ, ତା ଅନୁସାରେ ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଏବଂ ସେଇଥିପାଇଁ ସେକେଣ୍ଡ ଡୋଜ୍ ଏବଂ ଶିକ୍ଷକମାନଙ୍କ ପାଇଁ ବି ଅଧିକା 11 ଲକ୍ଷ ଡୋଜ୍ ଆମ ପାଖରେ ପହଞ୍ଚିବ। ଆଜିଠୁ ଆରମ୍ଭ ହେବ ବୋଧେ ଭ୍ୟାକ୍ସିନ୍ ଆସିବାଟା, ତା ଅନୁସାରେ ସେମାନଙ୍କର ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରାଯିବ। 100% ନା 100% ପାଇଁ ଆମକୁ ଦରକାର ଯେ ଭ୍ୟାକ୍ସିନ୍ ଉପଲବ୍ଧ ହେବା ଉଚିତ ପ୍ରଥମ କଥା। ଭ୍ୟାକ୍ସିନ୍ ଯେତେ ଶୀଘ୍ର ଉପଲବ୍ଧ ହେବ ଆମେ ସେତେ ଶୀଘ୍ର କରିବା, କାହିଁକି ଆମର ଅଲରେଡ଼ି ମୋର ଦେନ୍ 50% ଏଚିଭମେଣ୍ଟ ହୋଇଗଲାଣି ଫାର୍ଷ୍ଟ ଡୋଜ୍ରେ, ବର୍ତ୍ତମାନ 52% ଏଚିଭମେଣ୍ଟ ହୋଇସାରିଲାଣି। ସେକେଣ୍ଡ ଡୋଜ୍ରେ ଆମେ ମାନେ ଉଭୟ ବୋଥ୍ ଡୋଜ୍ ଅଲରେଡ଼ି ଆମେ 50 ଲକ୍ଷ ନାଗରିକଙ୍କୁ ଦେଇସାରିଲୁଣି, ତେଣୁକରି ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧି ଯେତେ ଶୀଘ୍ର ହେବ ଆମେ ସେତେ ଶୀଘ୍ର ସେମାନଙ୍କର ଟିକାକରଣ କରିବା। ନା ଆମର ଯେତିକି ଆମେ ଗାଇଡ଼ଲାଇନ୍ ଦେଇଛୁ, ଯାହାର ଯେତିକି ଗ୍ୟାପ୍ ଅଛି ସେଇଟା ସାଇଣ୍ଟିଫିକାଲି ଅଲରେଡ଼ି ପ୍ରୁଫ୍ଡ, ଯେଉଁଟାକି ଆମର କୋଭିଶିଲ୍ଡରେ 12-16 ସପ୍ତାହ, କୋଭ୍ୟାକ୍ସିନ୍ରେ 4-6 ୱିକ୍ସ, ତାରି ଭିତରେ ନେଲେ ତା'ର ମ୍ୟାକ୍ସିମମ୍ ଆଣ୍ଟିବଡ଼ି ଡେଭଲପମେଣ୍ଟ ହେବ। କିନ୍ତୁ ତା ଅର୍ଥ ନାହିଁ ଯେ ଧରନ୍ତୁ ସେ ସମୟ ସୀମା ଜଣେ କ୍ରସ୍ କରିଯାଇଛି ଆଉ ଭ୍ୟାକ୍ସିନ୍ ନେଲେ କାମ କରିବ ନାହିଁ ବୋଲି କି ସେମିତି କିଛି ନାହିଁ। ଯେହେତୁ ଆମର ଶରୀର ଭିତରେ ଇମ୍ୟୁନୋଲୋଜିକାଲ ମେମୋରି ରହିଥାଉଛି ମେମୋରୀ ସେଲ୍ରେ, ତେଣୁକରି ତାକୁ ପରେ ନେଲେ ବି କାର୍ଯ୍ୟ କରିବ, କିନ୍ତୁ ସମସ୍ତଙ୍କୁ ଆମର ନିବେଦନ ରହିବ ଯେ ସେମାନଙ୍କର ସମୟ ସୀମା ଭିତରେ ସମସ୍ତେ ଆସିକରି ସେମାନଙ୍କର ସେକେଣ୍ଡ ଡୋଜ୍ ଟିକା ନେଇଯାଆନ୍ତୁ। ବର୍ତ୍ତମାନ ସେକେଣ୍ଡ ଡୋଜ୍ ବହୁତ ଜାଗାରେ ଆଭେଲେବଲ୍ ହୋଇପାରୁନି, ନା ନା ମଝିରେ ଟିକାର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ଟିକା ଅଛି। ଇଭେନ୍ କୋଭ୍ୟାକ୍ସିନ୍ ବି ଆମର ତ କେବେ ବି ପ୍ରାୟ ଅଭାବ ନଥିଲା, କିନ୍ତୁ କେତେଜଣ ଟିକାକୁ ସେମାନେ ସ୍କିପ୍ କରିଛନ୍ତି, ଆସିକରି ନେଇନାହାନ୍ତି। କେତେ ଲୋକ ନେଇନାହାନ୍ତି? ନା ସେକେଣ୍ଡ ଡୋଜ୍ ଆମର ପୁରା 50 ଲକ୍ଷ ଉପରେ ଟିକା ନେଲେଣି ସେକେଣ୍ଡ ଡୋଜ୍। ଯେତିକି ଡ୍ୟୁ ଅଛି ବର୍ତ୍ତମାନ ଆମର ପ୍ରାୟ 16 ଲକ୍ଷ ଡ୍ୟୁ ଅଛି, ତା ଭିତରେ 13 ଲକ୍ଷ ସେମାନଙ୍କର ଓଭର ଡ୍ୟୁ, ଯେଉଁଟା ଆମେ କହୁଛୁ ମାନେ ଅଲରେଡ଼ି 112 ଦିନ ସେମାନେ କ୍ରସ୍ କରିସାରିଲେଣି, ତେଣୁ ସେମାନଙ୍କୁ ମୋର ଅନୁରୋଧ ରହିବ ସେମାନେ ଯେତେ ଶୀଘ୍ର ଆସିକି ସେମାନଙ୍କର ସେକେଣ୍ଡ ଡୋଜ୍ ଟିକାଟାକୁ ନେଇଯାଆନ୍ତୁ, କାରଣ ଟିକାର କୌଣସି ବର୍ତ୍ତମାନ ଅସୁବିଧା କିଛି ନାହିଁ। ଆମର ସବୁ ଜିଲ୍ଲାରେ ପ୍ରାୟ ଟିକା ଉପଲବ୍ଧ ଅଛି, ସେମାନେ ଆସିକି ସେକେଣ୍ଡ ଡୋଜ୍ ନେଇଯାଇପାରନ୍ତି। ନା ଏଇଥିରେ ନବଜାତ ବି ପ୍ରଭାବିତ ହେଉଛନ୍ତି, ଶିଶୁ ବି ପ୍ରଭାବିତ ହେଉଛନ୍ତି, 0-18 ବର୍ଷ ସମସ୍ତେ ହେଉଛନ୍ତି ପ୍ରଭାବିତ ହେଉଛନ୍ତି। କାଲି ସୁଦ୍ଧା ବି ସମସ୍ତେ ପ୍ରାୟ କାଲି 12% ଶିଶୁ ସଂକ୍ରମିତ ହୋଇଛନ୍ତି। ଆମର 10-15% ଭିତରେ ହିଁ ରହୁଛି ଶିଶୁମାନଙ୍କର ସଂକ୍ରମଣ। ଶିଶୁମାନଙ୍କ ପାଇଁ କେବେ ସୁଦ୍ଧା ଆସିବ ବୋଲି କିଛି ବର୍ତ୍ତମାନ ଆସିଲାଣି କି? ନାଇଁ, କେବଳ ତାକୁ ଅନୁମତି ଦେଇଛନ୍ତି DCGI, କିନ୍ତୁ କେବେ ଆସିବ ସେଇଟା ସେମାନଙ୍କର ଏକ୍ସପର୍ଟ ଗ୍ରୁପ୍ ଅଛନ୍ତି, ଏନ୍ଟାଗି ଅଛନ୍ତି, ନେକ୍ଭାଗ୍ ଅଛନ୍ତି, ସେମାନେ ସବୁ ଡିସିସନ୍ ନେଲା ପରେ ଆମ ପାଖକୁ ଗାଇଡ଼ଲାଇନ୍ ଆସିବ, ଆମେ ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକ୍ସିନେଟ୍ କରିବୁ।